Hello students, welcome to my channel Gauranga Sir Educational Class. Today we are going to discussing about economics. ଅର୍ଥଶାସ୍ତ୍ରର ଆଜି ଆମେ ଗୋଟିଏ ବଢ଼ିଆ ବିଷୟ ଉପରେ ଆଜି ଆଲୋଚନା କରିବା। ବିଷୟଟି କ'ଣ ନା ଅଭାବ। What is human wants and what are its characteristics? ମାନବୀୟ ଅଭାବ କହିଲେ କ'ଣ ବୁଝ ଏବଂ ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଓକେ, ସୋ ଅଭାବ କହିଲେ କ'ଣ ବୁଝ? ଅଭାବ କ'ଣ ନା ଆମେ ଗୋଟେ ସାଧାରଣ ଅର୍ଥରେ ଆମ ପାଖରେ ଏଇ ଜିନିଷଟି ଅଭାବ ଅଛି, ତାହା ମାନେ କ'ଣ ନା ଆମେ ଏଇ ଜିନିଷକୁ ପାଇବାର ଇଚ୍ଛା ଅଛି। ତା ମାନେ ଏଇଟା ଆମ ପାଖରେ ଅଭାବ ଅଛି ମାନେ ଆମେ ତାକୁ ପାଇବାର ଇଚ୍ଛା ବା ପ୍ରାପ୍ତି କରିବାର ଇଚ୍ଛା। ତେଣୁ ପୁରା ସିମ୍ପଲ୍ ଭାଷାରେ ଲେଖିବା କ'ଣ ନା କୌଣସି ଏକ ଦ୍ରବ୍ୟ ବା ସେବା, ଯେକୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବା ପାଇବାର ଇଚ୍ଛାକୁ ଅଭାବ କୁହାଯାଏ। ଓକେ, ତାପରେ ମଣିଷର ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ। ତାହା ମାନେ କ'ଣ ନା ଆମର ଅଭାବ ହେଲା ମାନେ ଆମେ ସବୁ କାର୍ଯ୍ୟ ହିଁ କରିବା। ଏଥିପାଇଁ ବ୍ୟକ୍ତି ବିଶେଷଙ୍କୁ ଉଦ୍ୟମ କରିବାକୁ ପଡ଼େ। ଉଦ୍ୟମ ଦ୍ୱାରା ସେ ସମ୍ବଳ ସଂଗ୍ରହ କରି ଅଭାବ ପୂରଣ କରିଥାନ୍ତି। ଓକେ, ଏହାର ମୋଟ ଉପରେ ସାରାଂଶ ହେଲା କ'ଣ ନା ସବୁ ଅର୍ଥନୈତିକ କାର୍ଯ୍ୟାବଳୀର ମୂଳ ଜିନିଷ ହେଉଛି ଅଭାବ। ଯଦି ଅଭାବ ନଥାନ୍ତା, ତାହେଲେ କୌଣସି ବି ଅର୍ଥନୈତିକ କାର୍ଯ୍ୟାବଳୀ ହୋଇନଥାନ୍ତା ଆଉ ମନୁଷ୍ୟ ବି ତା'ର ଅଭାବକୁ ପୂରଣ କରିବା ପାଇଁ ଉଦ୍ୟମ ବି କରିନଥାନ୍ତା। ଓକେ, ସୋ ଏହା ହିଁ ଥିଲା ଅଭାବର ଡେଫିନିସନ୍ ବା ମାନବୀୟ ଅଭାବ କାହାକୁ କୁହାଯାଏ। ଏବେ ଆମେ ଡିସ୍କସ୍ କରିବା କ'ଣ ନା ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ। ସୋ ପ୍ରଥମ ଚାରିତ୍ରିକ ବୈଶିଷ୍ଟ୍ୟଟି ହେଲା ମାନବର ଅଭାବ ଅସୀମ। ଆଣ୍ଡ ନେକ୍ସଟ ଦୁଇ ନମ୍ବରରେ ହେଉଛି କ'ଣ ନା ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ଭବ। ଆଣ୍ଡ ନେକ୍ସଟ ତିନି ନମ୍ବରରେ ହେଉଛି କ'ଣ ନା ଅଭାବ ଗୁଡ଼ିକ ପରିପୂରକ। ଆଣ୍ଡ ନେକ୍ସଟ ଅଭାବ ଗୁଡ଼ିକ ପ୍ରତିଯୋଗୀ। ତାପରେ ପାଞ୍ଚ ନମ୍ବରରେ କ'ଣ ନା ଅଭାବ ଗୁଡ଼ିକ ବୈକଳ୍ପିକ, ଅଭାବ ଗୁଡ଼ିକର ବିକଳ୍ପ ଅଛି। ଛଅ ନମ୍ବରରେ କ'ଣ ନା ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ସାତ ନମ୍ବରରେ ନା ଅଭାବ ଗୁଡ଼ିକର ତୀବ୍ରତାର ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଆଣ୍ଡ ନେକ୍ସଟ ଆଠ ନମ୍ବରରେ କ'ଣ ନା ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ନଅ ନମ୍ବରରେ କ'ଣ ନା ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଣ୍ଡ ନେକ୍ସଟ ଲାଷ୍ଟ 10 ନମ୍ବରରେ କ'ଣ ନା କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ଏହିସବୁ ଥିଲା ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ। ମୁଁ ସର୍ଟରେ ବୁଝାଇ ଦେଇଛି। ୟା ନେକ୍ସଟ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ ଗୁଡ଼ିକ। ଓକେ, ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ଏବଂ କମେଣ୍ଟ କରିବେ। Thank you.